ନମସ୍କାର, ମୁଁ ଗଣେଶ। ମଲ୍ଟି ଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆପଣ ଚକୋଲେଟ୍ ଖାଉଛନ୍ତି କି? ଏହାର ଉତ୍ତରରେ ଅନେକାଂଶଙ୍କ ଉତ୍ତର ହଁ ଆସିଥାଏ। ଚକୋଲେଟ୍ ଏଭଳି ଏକ ଜିନିଷ, ଯାହା ପ୍ରତି 7ରୁ 70 ପର୍ଯ୍ୟନ୍ତ ସମସ୍ତେ ଆକର୍ଷିତ ହୋଇଥାନ୍ତି। ହେଲେ ବିଶେଷ କରି ପିଲାଙ୍କ ହାତରେ ଯଦି ଚକୋଲେଟ୍ ପ୍ୟାକେଟ୍ଟିଏ ପଡ଼ିଯାଏ, ତାହେଲେ ସେମାନେ ଖାଇବା ଶୋଇବା ସମ୍ପୂର୍ଣ୍ଣ ଭୁଲିଯିବେ। ଅନେକ ଖରାପ ଗୁଣ ମଧ୍ୟରେ ଏହାର ମଧ୍ୟ ବହୁତ କିଛି ଭଲ ତଥା ଉପକାରୀ ଗୁଣ ରହିଛି। ଆସନ୍ତୁ ଜାଣିବା ଏହାର ଉପକାରୀ ଗୁଣ ବିଷୟରେ। ଯଦି ଆପଣ ଦୁଃଖ କିମ୍ବା ଅବସାଦ ମଧ୍ୟ ଦେଇ ଗତି କରୁଛନ୍ତି, ତାହେଲେ ଚକୋଲେଟ୍ ଖାଇବା ଆରମ୍ଭ କରନ୍ତୁ। ଏହା ତତ୍କ୍ଷଣାତ୍ ଆପଣଙ୍କ ନିକଟରେ ମାନସିକ ଶାନ୍ତି ପହଞ୍ଚାଇଥାଏ। ଏଥିରେ ଥିବା ଏକ ପ୍ରକାର ରାସାୟନିକ ପଦାର୍ଥ ନିଶ୍ଚିତ ରୂପେ ଆପଣଙ୍କଠାରେ ପରିବର୍ତ୍ତନ ଆଣିବ। ଚକୋଲେଟ୍ ରକ୍ତରେ ଥିବା ବିଷାକ୍ତ ପଦାର୍ଥ ସମେତ ଶରୀର ପ୍ରତି କ୍ଷତି ପହଞ୍ଚାଉଥିବା ପଦାର୍ଥକୁ ନଷ୍ଟ କରି ପରିସ୍ରାରେ ବାହାର କରିବାରେ ସାହାଯ୍ୟ କରିଥାଏ। ଚକୋଲେଟ୍ ଖାଇବା ଦ୍ୱାରା ତ୍ୱଚାରେ ପୂର୍ବାପେକ୍ଷା ଅଧିକ ଚମକ ଆସିଥାଏ। ଶରୀରକୁ ସନ୍ତୁଳିତ ରଖିବାରେ ଚକୋଲେଟ୍ର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଗ୍ରହଣ ପୂର୍ବରୁ ଚକୋଲେଟ୍ ଖାଇଲେ ଆବଶ୍ୟକ ମୁତାବକ ଖାଦ୍ୟ ଗ୍ରହଣ କରି ହୋଇଥାଏ। କୌଣସି ବ୍ୟକ୍ତି ଯଦି ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ, ତେବେ ସେ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ଚକୋଲେଟ୍ ଖାଇଲେ ଏହା ନିୟନ୍ତ୍ରିତ ହୋଇଥାଏ। ସେହିପରି ଚକ୍ଷୁଦ୍ୱୟକୁ ଏହା କେତେକାଂଶରେ ସୁରକ୍ଷା ପ୍ରଦାନ କରିଥାଏ।